ହ୍ୟାଲୋ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଏବେ ଅଗଷ୍ଟ ମାସ ଚାଲିଛି ଆଉ ଏ ମାସର ଗୋଟେ ମୁଖ୍ୟ ପର୍ବ ହେଲା ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ହେଉଛି ଆମ ଦେଶସାରାରେ ପାଳିତ ଗୋଟେ ପର୍ବ, ଯାହାକୁ ଭାଇ ଭଉଣୀ ଥିବା ପବିତ୍ର ସମ୍ପର୍କକୁ ପାଳନ କରାଯିବା ପାଇଁ ପାଳିତ ହୋଇଥାଏ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ପୂର୍ବକାଳେ ସ୍ତ୍ରୀ ବି ନିଜ ସ୍ୱାମୀ ହାତରେ ରାକ୍ଷୀ ବାନ୍ଧୁଥିଲେ? କ'ଣ ମୋ କଥାରେ ବିଶ୍ୱାସ ହଉନି? ଠିକ୍ ଅଛି, ତେବେ ଚାଲନ୍ତୁ ଆମେ ପ୍ରଥମରୁ ହିଁ ଷ୍ଟାର୍ଟ କରିବା କି ଏ ରାକ୍ଷୀ ପୂର୍ଣ୍ଣିମା କେବେଠୁ, କାହିଁକି ଓ କିପରି ଆରମ୍ଭ ହେଇଥିଲା। ଆଉ ହଁ, ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଯାଇ ଆପଣ ସେ କାହାଣୀ ଶୁଣିପାରିବେ ଯୋଉଠି କି ଗୋଟେ ସ୍ତ୍ରୀ ନିଜ ସ୍ୱାମୀ ହାତରେ ରାକ୍ଷୀ ବାନ୍ଧିଥିଲେ। ତେବେ ସତ କହିବାକୁ ଗଲେ ଅସଲରେ ଏ ରାକ୍ଷୀ ପୂର୍ଣ୍ଣିମା ଆମ ଓଡ଼ିଆ ପୂଜାପର୍ବାଣୀର ଅଂଶ ନୁହେଁ। ହଁ, ସତରେ, ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା, ଅସଲରେ ସେଦିନ ଆମ ଓଡ଼ିଆ ଲୋକଙ୍କ ଗମ୍ବା ପୂର୍ଣ୍ଣିମା ପୂଜା ପାଳନ କରାଯାଏ। ସେ ତ ଭାରତରେ ଏ ରାକ୍ଷୀ ପୂର୍ଣ୍ଣିମା ପ୍ରଚଳନ ପ୍ରଭାବରେ ଧୀରେ ଧୀରେ ଆମ ଓଡ଼ିଶାରେ ଏହା ପାଳିତ ହେବାକୁ ଲାଗିଲା। ତେବେ ଏ ରାକ୍ଷୀ ପୂର୍ଣ୍ଣିମା କେମିତି ଆଉ କିଏ ଆରମ୍ଭ କଲେ, ତା ପ୍ରତି ଅନେକ କାହାଣୀ ଅଛି। ସେଥିମଧ୍ୟରୁ ମୁଁ କିଛି ଅଧିକ ଜଣାଶୁଣା କାହାଣୀଗୁଡ଼ିକ ଆପଣମାନଙ୍କୁ କହିବି। ପ୍ରଥମ ଘଟଣା ହେଉଛି 1905ର। ସେ ସମୟରେ ଲର୍ଡ କର୍ଜନ ଭାରତରେ ପ୍ରତିନିଧି ଥିଲେ। ସେ ବଙ୍ଗଳାର ବିଭାଜନକୁ ନିର୍ଦ୍ଦେଶ ଦେଇଥିଲେ। ସେତେବେଳେ ଅଧିକ ମୁସଲିମ ଥିବା ଆସାମ ଆଉ ସିଲେଟ ଅଞ୍ଚଳକୁ ପଶ୍ଚିମବଙ୍ଗ, ବିହାର ଏବଂ ଓଡ଼ିଶାରୁ ଭାଗ କରିବା ପାଇଁ, ଯୋଉଠିକି ଅଧିକ ହିନ୍ଦୁ ଥିଲେ। ଇଂରେଜମାନେ ସାଧାରଣତଃ ବିଭାଜନ ଏବଂ ଶାସନ ନୀତିରେ ବିଶ୍ୱାସ କରୁଥିଲେ। ଏହି ବିଭାଜନ 1905 ଅକ୍ଟୋବର 16ରୁ ପ୍ରଭାବିତ ହେଲା। ସେ ବର୍ଷ ଅକ୍ଟୋବର 16 ତାରିଖ ଶ୍ରାବଣ ମାସର ଶେଷ ଦିନ ଥିଲା ଏବଂ ସେହି ସମୟରେ ରାକ୍ଷୀ ପୂର୍ଣ୍ଣିମା ଥିଲା। ରବୀନ୍ଦ୍ରନାଥ ଠାକୁରଙ୍କ ଇଂରେଜମାନଙ୍କ ଏ ବିଭାଜନ ନୀତି ଭଲଭାବେ ବୁଝିଥିଲେ ଏବଂ ରାକ୍ଷୀ ପୂର୍ଣ୍ଣିମାକୁ ବ୍ୟବହାର କରି ଏକତା ସୃଷ୍ଟି କରିବା ଏବଂ ହିନ୍ଦୁ ଏବଂ ମୁସଲିମ ଦେଶବାସୀଙ୍କ ମନରେ ସମ୍ମିଳନ ଏବଂ ଏକତା କରିବା ପାଇଁ ଚେଷ୍ଟା କଲେ। ସେ ସେମାନଙ୍କୁ ପରସ୍ପର ହାତରେ ଏ ରାକ୍ଷୀ ବାନ୍ଧିବାକୁ କହିଥିଲେ। ବଙ୍ଗ, ଆସମ ଏବଂ ଢାକାର ହଜାର ହଜାର ଲୋକ ଗଙ୍ଗାର ପାରେ ଯୋଗ ଦେଇଥିଲେ ଏବଂ ଏକାଠି ରାକ୍ଷୀ ବାନ୍ଧିଥିଲେ। ରବୀନ୍ଦ୍ରନାଥଙ୍କ ଏହି ସାଧାରଣ ସୂତାକୁ ଦୁଇ ଜାତିର ଏକତା ଏବଂ ସହଯୋଗର ପ୍ରତୀକ ଭାବରେ ବ୍ୟବହାର କରିଥିଲେ। ଯାପର କାହାଣୀ ହେଲା ଗୋଟେ କିମ୍ବଦନ୍ତୀ 1535 ଖ୍ରୀଷ୍ଟାବ୍ଦର। 1535 ଖ୍ରୀଷ୍ଟାବ୍ଦରେ ରାଜପୁତ ରାଜ୍ୟ ଚିତ୍ତୋରକୁ ଗୁଜରାଟର ରାଜା ବହାଦୁର ଶାହ ଜଫର ଆକ୍ରମଣ କରିଥିଲେ। ଚିତ୍ତୋରର ବିଧବା ରାଣୀ କର୍ଣ୍ଣାବତୀ ଭୟଭୀତ ଥିଲେ। ସେ ଜାଣିଥିଲେ ଯେ ସେ ଏକାହାତେ ରାଜ୍ୟର ସମସ୍ତଙ୍କୁ ରକ୍ଷା କରିପାରିବେ ନାହିଁ। ରାଣୀ ନିଷ୍ପତ୍ତି ନେଲେ ଯେ ସେ ଗୋଟେ ରାକ୍ଷୀ ଆଗ୍ରାର ସମ୍ରାଟ ହୁମାୟୁନଙ୍କୁ ପଠାଇବେ, ନିଜର ରାଜ୍ୟର ମହିଳାମାନଙ୍କ ଏବଂ ରାଜ୍ୟର ରକ୍ଷା ପାଇଁ ସନ୍ଦେଶ ରୂପରେ। କୁହାଯାଉଛି ଯେ ହୁମାୟୁନ ତୁରନ୍ତ ଭାରତୀୟ ରାକ୍ଷୀର ଗୁରୁତ୍ୱକୁ ବୁଝିଥିଲେ। ସେ ରାଣୀଙ୍କ ଭାବନା ବୁଝି ତାଙ୍କ ସେନା ସହ ତୁରନ୍ତ ତାଙ୍କୁ ସାହାଯ୍ୟ କରିବାକୁ ଚାଲିଯାଇଥିଲେ। କିନ୍ତୁ ଦୁଃଖତଃ ସେ ଅଳ୍ପ ଡେରି କରିଦେଲେ ଏବଂ ସେ ରାଣୀ କର୍ଣ୍ଣାବତୀଙ୍କ ଏବଂ ଅନ୍ୟାନ୍ୟ ହଜାର ହଜାର ମହିଳାଙ୍କ ଜଳିଥିବା ଚିତାକୁ ଦେଖିପାରିଥିଲେ। ହୁମାୟୁନ ରାକ୍ଷୀ ଦ୍ୱାରା ପ୍ରତୀକୀକୃତ ରକ୍ଷା ପ୍ରତିଜ୍ଞାକୁ ସମ୍ମାନ ଦେଲେ ଏବଂ ବହାଦୁର ଶାହଙ୍କୁ ପରାଜିତ କରି ରାଜ୍ୟକୁ ତାଙ୍କ ପୁଅଙ୍କୁ ଦେଇ ଦେଇଥିଲେ। ଏବେ ତୃତୀୟ କାହାଣୀ ହେଲା ଆମ ଦେବୀ ଦେବତାଙ୍କର। ଭଗବାନ ଗଣେଶ ଏବଂ ତାଙ୍କର ଭଉଣୀ ମାନସା ପ୍ରତିବର୍ଷ ରାକ୍ଷୀ ବନ୍ଧନ ପାଳନ କରନ୍ତି। ଗଣେଶଙ୍କର ବିବାହ ରିଦ୍ଧି ଓ ସିଦ୍ଧି ଦୁଇ ଦେବୀଙ୍କ ସହ ହୋଇଥିଲା। ସେମାନଙ୍କର ଦୁଇ ପୁଅ ଶୁଭ ଓ ଲାଭ ଥିଲେ। ଗଣେଶ ସବୁବେଳେ ତାଙ୍କର ଭଉଣୀଙ୍କୁ ବହୁତ ଶ୍ରଦ୍ଧାରେ, ଖୁସିରେ ସ୍ୱାଗତ କରନ୍ତି ଏବଂ ମାନସା ତାଙ୍କ ପାଇଁ ମିଠା ଆଉ ଉପହାର ସବୁ ଆଣନ୍ତି ପ୍ରତି ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ। ତାଙ୍କ ପୁଅ ଦୁହେଁ ଶୁଭ ଓ ଲାଭ ଏହା ଦେଖି କେବଳ ଦୁଃଖିତ ହେଉଥିଲେ କି ତାଙ୍କର କେହି ଭଉଣୀ ନାହାନ୍ତି। ଗୋଟେ ଦିନ ସେମାନେ ତାଙ୍କ ବାପା ଗଣେଶଙ୍କୁ ତାଙ୍କ ଭଉଣୀ ପାଇଁ ଇଚ୍ଛା କଲେ। ପରେ ସୂତ୍ରଧର ନାରଦ ଗଣେଶଙ୍କୁ କହିଥିଲେ କି ତାଙ୍କ ପୁତ୍ରମାନଙ୍କୁ ଏହି ସୁନ୍ଦର ଉତ୍ସବ ଉପଭୋଗ କରିବାର ଅବସର ମିଳିବା ଉଚିତ। ଶେଷରେ ଗଣେଶ ନିଷ୍ପତ୍ତି କଲେ ଯେ ତାଙ୍କର ପତ୍ନୀଙ୍କର ଦେହରୁ ଦୁଇଟି ଅଗ୍ନିରୁ ସେ ନିଜ ଝିଅ ସୃଷ୍ଟି କରିବେ। ନାରଦ ଘୋଷଣା କରିଥିଲେ ଯେ ଗଣେଶଙ୍କ ଏହି ଝିଅ ସମସ୍ତଙ୍କ ଇଚ୍ଛା ପୂରଣ କରିବେ, ଆଉ ଏମିତି ହିଁ ତାଙ୍କ ନାଁ ଜଣାଗଲା ସନ୍ତୋଷୀ ମାଙ୍କ ରୂପରେ। ତ ଏଥିରୁ ଆମେ ଜାଣିଲୁ ଯେ ଆମ ଦେବୀ ଦେବତାମାନେ ବି ଏ ରାକ୍ଷୀ ପୂର୍ଣ୍ଣିମା ପାଳନ କରନ୍ତି। ଆଉ ଏମିତି ହିଁ ଆଉ ଜଣେ ଦେବତାଙ୍କ କିମ୍ବଦନ୍ତୀ ଅଛି, ଯେଉଁଥିରେ ହିଁ ଜଣେ ସ୍ତ୍ରୀଙ୍କୁ ତାଙ୍କ ସ୍ୱାମୀଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ପଡ଼ିଥିଲା। ଏ କାହାଣୀ ହେଉଛି ଦେବତାମାନଙ୍କର ରାଜା ଇନ୍ଦ୍ରଙ୍କର। ଏକ ସମୟରେ ଦେବତାମାନଙ୍କ ଓ ରାକ୍ଷସମାନଙ୍କ ମଧ୍ୟରେ ଏକ ଯୁଦ୍ଧ ହୋଇଥିଲା। ଯୁଦ୍ଧ କେତେକ ଦିନ ଓ ରାତି ଚାଲିଲା। ଦେବତାମାନେ ଧୀରେ ଧୀରେ ଦୁର୍ବଳ ହେଉଥିବାର ଦେଖି ଇନ୍ଦ୍ରଦେବ ଗଭୀର ଚିନ୍ତାରେ ପଡ଼ିଗଲେ। ସେ ମନ୍ତ୍ରଦାତା ଭୃଗୁସ୍ପତିଙ୍କ ପାଖକୁ ଗଲେ, ଯିଏ ଦେବମାନଙ୍କର ପରାମର୍ଶକ ଥିଲେ। ଗୁରୁ ଭୃଗୁସ୍ପତି ତାଙ୍କୁ ପରାମର୍ଶ ଦେଲେ ଯେ ତାଙ୍କୁ ନିଜ ହାତରେ ସୂତା ବା ରକ୍ଷା ସୂତ୍ର ବାନ୍ଧିବାକୁ ପଡ଼ିବ ନିଜ ସ୍ତ୍ରୀ ଇନ୍ଦ୍ରାଣୀଙ୍କ ଦ୍ୱାରା। ସେ ଇନ୍ଦ୍ରଙ୍କୁ ନିର୍ଦ୍ଦେଶ ଦେଲେ ଯେ ଏହି ସୂତ୍ରକୁ ନିର୍ଦ୍ଦିଷ୍ଟ ପବିତ୍ର ମନ୍ତ୍ରର ସାହାଯ୍ୟରେ ଶକ୍ତିଶାଳୀ କରିବା ଉଚିତ। ଏହା କେବଳ ପୂର୍ଣ୍ଣମା ବା ଶ୍ରାବଣ ପୂର୍ଣ୍ଣିମା ଦିନରେ ଉଚ୍ଚାରିତ ହୋଇପାରେ। ଠିକ୍ ସେହିପରି ହିଁ ଇନ୍ଦ୍ରଙ୍କ ସ୍ତ୍ରୀ ତାଙ୍କୁ ସେ ସୂତା ବାନ୍ଧିଦେଲେ। କୁହାଯାଏ ଯେ ଏହି ପବିତ୍ର ସୂତ୍ରର ଶକ୍ତି ଦେବମାନଙ୍କୁ ବିଜୟିତ କରିଦେଲା। ଏହି ସୂତ୍ରକୁ ରକ୍ଷା ବୋଲି କୁହାଯାଏ ଏବଂ ଯୁଦ୍ଧରେ ପୁରୁଷଙ୍କ ସୁରକ୍ଷା ପାଇଁ ତାଙ୍କର ହାତରେ ବାନ୍ଧିବାର ପ୍ରଥା ଆରମ୍ଭ ହେଲା। ତେଣୁ ଅସଲରେ କହିବାକୁ ଗଲେ ଏମିତି କିଛି ନିୟମ ନାହିଁ ଯେ କେବଳ ଗୋଟେ ଭଉଣୀ ହିଁ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବ, ବରଂ କେହି ବି ଜଣଙ୍କ ହାତରେ ରାକ୍ଷୀ ବାନ୍ଧି ପାରିବେ ତାଙ୍କ ସୁରକ୍ଷା ନିମନ୍ତେ। ଜଣେ ଭାଇ ବି ନିଜ ଭଉଣୀ ରାକ୍ଷୀ ବାନ୍ଧି ପାରିବ, ଆଉ ଜଣେ ସାଙ୍ଗ ଆଉ ଜଣେ ସାଙ୍ଗକୁ ବି ରାକ୍ଷୀ ବାନ୍ଧି ପାରିବ। ରାକ୍ଷୀ ପୂର୍ଣ୍ଣିମାକୁ ଛାଡ଼ି ଆମ ଓଡ଼ିଆରେ ଆଜି ଆଉ ଗୋଟେ ବଡ଼ ଦିନ, ଯାହାକି ଗହ୍ମା ପୂର୍ଣ୍ଣିମା, ଯେଉଁଥିରେ ଆମେ ଜଗନ୍ନାଥଙ୍କ ବଡ଼ ଭାଇ ବଳଭଦ୍ରଙ୍କ ଜନ୍ମ ଦିବସ ପାଳନ କରୁ। ତ ବାସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ଆଉ ହଁ, ଭିଡିଓଟି ଭଲ ଲାଗିଲେ ବା କିଛି ଶିଖିବାକୁ ପାଇଥିଲେ ନିଶ୍ଚୟ ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିବେ। ଲାଇକ୍ ଆଉ କମେଣ୍ଟରେ ନିଶ୍ଚୟ ସମସ୍ତେ ହାପି ରାକ୍ଷୀ ପୂର୍ଣ୍ଣିମା ଲେଖିଦେଇ ଯିବେ।